ହାଇ ସାଙ୍ଗମାନେ, 15 ଡେଜ୍ ଚ୍ୟାଲେଞ୍ଜ ଡେ 9 ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ଆପଣମାନେ ସମସ୍ତେ କହୁଛନ୍ତି, କ'ଣ ଖାଲି ଖାଉଛ, କିଛି କାମ କରୁନ? ତ ଚାଲନ୍ତୁ ଦେଖାଉଛି, ସକାଳୁ ରାତି ଯାଏ ଖାଇବା ଛଡ଼ା ନା କ'ଣ ସବୁ କାମ ବି କରେ। ପ୍ରଥମେ ମୁଁ ମୋ ରୁମ୍କୁ ଝାଡ଼ୁ କରିଦେଇକି ବେଡ଼ଟିକୁ ସଜାଡ଼ି ଦେଇଥିଲି। ତାପରେ ତଳକୁ ଆସିକି ଠାକୁର ପୂଜା କରିଦେଇ ସାରିଲା ପରେ ଗୋଟେ ପଇଡ଼ ପାଣି ପିଇ ଦେଇକି କିଛି ଫ୍ରୁଟ୍ସ ଖାଇ ଦେଇଥିଲି। ତାପରେ ଡ୍ରେସ୍ ପ୍ୟାଣ୍ଟ ଗୁଡ଼ାକ ୱାସିଂ ମେସିନ୍ରେ ସଫା କରିଦେଇ ସାରିଲା ପରେ ଦିଦି ସହିତ ବସି ପଡ଼ିଲି ଏକାଠି ବ୍ରେକଫାଷ୍ଟ କରିବାକୁ। ଏମିତି ନୁହେଁ କି ମୁଁ ଘରର କିଛି କାମ କରେନି, କରେ। କିନ୍ତୁ ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, କାମ କଲା ଟାଇମ୍ରେ ଭିଡ଼ିଓ କରିବା ମୋ ଦ୍ୱାରା ହେଇପାରେନି। ତ ଦିଦି ଆଉ ମୁଁ ମିଶିକି ଏକାଠି ରୋଷେଇ କରିସାରିଲା ପରେ ପଡ଼ିଥିବା ବାସନ ଗୁଡ଼ାକ ମୁଁ ମାଜି ଦେଇଥିଲି। ଆଉ ଆସିକି ଲଞ୍ଚ କରିଦେଇକି ଗୋଟେ ଟ୍ୟାବଲେଟ୍ ଖାଇକି କିଛି ସମୟ ରେଷ୍ଟ ନେଇଯାଇଥିଲି। ଉଠିଲା ପରେ ଶୁଖି ଯାଇଥିବା ସବୁ ଡ୍ରେସ୍ ପ୍ୟାଣ୍ଟ ଗୁଡ଼ାକ ଭାଙ୍ଗିକି ରଖିଦେଲି ଆଉ ଗୋଟେ ପିଜୁଳି ଖାଇଦେଇକି ଗୋଟେ ଗ୍ଲାସ୍ ତରଭୁଜ ଜୁସ୍ ପିଇ ଦେଇଥିଲି। ତାପରେ ରାତିର ରୋଷେଇ ପାଇଁ ଅଟା ଚକଟିକି ରଖିଦେଲି, କାହିଁକିନା ମୋ ଦ୍ୱାରା ତ ଚକଟି ଆସିଛି ଆଉ ସେକି ଆସିଛି, କିନ୍ତୁ ମୋ ଦ୍ୱାରା ଗୋଲ ରୁଟି ହୁଏନି। ସେଥିପାଇଁ ଦିଦି ହିଁ କରେ। ତ ଏଠି ଡିନର୍ ସାରି ଦେଇକି ମୁଁ ଚାଲି ଯାଇଥିଲି ଶୋଇବାକୁ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଟାଟା, ବାଇ ବାଇ।